ଆସନ୍ତୁ ଆମେ ଇଂଲିଶରେ କଥା ହେବା ଶିଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ପିକ୍ ଇଂଲିଶ ୱିଥ୍ ଆଦିତ୍ୟ। ତୁମର ଫୋନ୍ ନମ୍ବର କ'ଣ? ତୁମର ଫୋନ୍ ନମ୍ବର କ'ଣ? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଇଜ୍ ୟୋର୍ ଫୋନ୍ ନମ୍ବର? ହ୍ୱାଟ୍ ଇଜ୍ ୟୋର୍ ଫୋନ୍ ନମ୍ବର? ଆପଣଙ୍କର ଇମେଲ୍ ଠିକଣା କ'ଣ? ଆପଣଙ୍କର ଇମେଲ୍ ଠିକଣା କ'ଣ? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଇଜ୍ ୟୋର୍ ଇମେଲ୍ ଆଡ୍ରେସ୍? ହ୍ୱାଟ୍ ଇଜ୍ ୟୋର୍ ଇମେଲ୍ ଆଡ୍ରେସ୍? ତୁମର ପ୍ରିୟ ଖାଦ୍ୟ କ'ଣ? ତୁମର ପ୍ରିୟ ଖାଦ୍ୟ କ'ଣ? ହ୍ୱାଟ୍ ଇଜ୍ ୟୋର୍ ଫେଭରେଟ୍ ଫୁଡ଼୍? ହ୍ୱାଟ୍ ଇଜ୍ ୟୋର୍ ଫେଭରେଟ୍ ଫୁଡ଼୍? ତୁମର ପ୍ରିୟ ସିନେମା କ'ଣ? ତୁମର ପ୍ରିୟ ସିନେମା କ'ଣ? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଇଜ୍ ୟୋର୍ ଫେଭରେଟ୍ ମୁଭି? ହ୍ୱାଟ୍ ଇଜ୍ ୟୋର୍ ଫେଭରେଟ୍ ମୁଭି? ସେମାନେ କେବେ ଆସୁଛନ୍ତି? ସେମାନେ କେବେ ଆସୁଛନ୍ତି? When are they coming? When are they coming? ତୁମେ କେବେ ଯାଉଛ? ତୁମେ କେବେ ଯାଉଛ? ଏହାକୁ ଆମେ ଇଂଲିଶରେ କହିବା When are you going? When are you going? ଆମେ କେଉଁଠିକୁ ଯାଉଛୁ? ଆମେ କେଉଁଠିକୁ ଯାଉଛୁ? Where are we going? Where are we going? ତୁମେ କେଉଁଠିକୁ ଯାଇଥିଲ? ତୁମେ କେଉଁଠିକୁ ଯାଇଥିଲ? ଏହାକୁ ଆମେ ଇଂଲିଶରେ କହିବା Where did you go? Where did you go? ସେ କେଉଁଠି ରୁହନ୍ତି? ସେ କେଉଁଠି ରୁହନ୍ତି? ଏହାକୁ ଆମେ ଇଂଲିଶରେ କହିବା Where does he live? Where does he live? ଏହା କେବେ ଘଟିଥିଲା? ଏହା କେବେ ଘଟିଥିଲା? ଏହାକୁ ଆମେ ଇଂଲିଶରେ କହିବା When did this happen? When did this happen? କେଉଁଠି ଭଲ? କେଉଁଠି ଭଲ? ଏହାକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.